ହାଏ ଗାଇଜ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋହନ। ମୁଁ ରବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ମା ଦୁର୍ଗାଙ୍କ ଦର୍ଶନ ଦେଖିବାକୁ ମିଳୁନଥିଲା। ତ ସେ କରୋନାର ସିଜନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏବେ ଲୋକମାନେ ଗାଁରେ କେମିତି କଣ ଦଶହରାକୁ ଏନ୍ଜୟ କରୁଛନ୍ତି, ଉତ୍ସବକୁ ମନାଉଛନ୍ତି, ସେ ବିଷୟରେ ଆଜି ଆମେ କିଛି କଥା ହେବା। ତ ସେଇ ବିଷୟରେ କଥା ହେବା ପାଇଁ ଆମର ଏକ୍ସପିରିଏନ୍ସ ପିଲା ରବି ଭାଇ, ତାଙ୍କୁ ପଚାରିବା କେମିତି କଣ ଗାଁରେ ସବୁ ମନାଉଛନ୍ତି। ରବି ଭାଇ, କିଛିଟା କୁହ ଦର୍ଶକ ବନ୍ଧୁ। ଫାଷ୍ଟ ମୁଁ କହିବି ଦର୍ଶକ ବନ୍ଧୁ, କେହି ଦେହକୁ ନେବେନି। ଯାହା ଯେମିତି ଗାଁରେ ଯୋଉ ଯାଆନ୍ତି ଦଶହରା ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ଯାହା ହଏ ବଜାରରେ, ମୁଁ ସେଇ କଥାଟି କହିବି ଆପଣଙ୍କୁ। ମେନ୍ କଥା କଣ ଜାଣିଛୁ ମୋର? କଣ? ଫାଷ୍ଟ ଏବେ ତ 2 ବର୍ଷ କୋଭିଡ ଥିଲା, କୋଭିଡ ରେ ଏବେ ତ ସବୁ ସେ ଚିନ୍ତା ପଳେଇଲାଣି। ଚିନ୍ତା ପଳେଇଛି। ଏବେ କେମିତି କଣ କରୁଛନ୍ତି? ଏବେ କେମିତି କଣ, ଏବେ ଦେଖିବୁ ଗାଁରେ ମାନେ 2 ବର୍ଷ ପରେ ଯେହେତୁ ଯିବେ ଦେଖିବା ପାଇଁ, ମାନେ ଦେଖିବୁ ଅଲଗା ଅଲଗା ମୁଡ। ଯିବେ, କେମିତି କଣ, କୋଉଠି ଠାକୁର ଭଲ ହେଇଛି, କୋଉଠି ଡେକୋରେସନ ଭଲ ହେଇଛି, କୋଉଠି ମେଲୋଡି ଭଲ ପଡିଛି, ତ ସେଇ ବିଷୟରେ ମୁଁ କିଛି କହୁଛି। ଦେଖିବୁ ଗାଁରେ ଆପଣମାନେ ଦଶହରା ଯିବେ, ଏକା ଯାଆନ୍ତୁ, ସାଙ୍ଗରେ ଚାରି ପାଞ୍ଚ ଜଣ ଯାଆନ୍ତୁ। କାହିଁକିନା କଣ ପାଇଁ? ସାଙ୍ଗରେ ଚାରି ପାଞ୍ଚ ଜଣ ଗଲେ କଣ ହବ? ଧର ଆମେ ଚାରି ପାଞ୍ଚ ଜଣ ଯିବୁ ସେଠି, ମାନେ ଗୋଟା ତୋର ଇଚ୍ଛା ହଉଛି ମୁଁ ଏଇଟା ଖାଇବି, ମୋର ଇଚ୍ଛା ହଉଛି ସେଇଟା ଖାଇବି, କେହି ପଇସା କାଢୁନଥିବେ। କଣ ପାଇଁ ଯେ ତୁ କାଢିଲେ ଆମ ଚାରି ଜଣଙ୍କୁ ଦବାକୁ ପଡିବ। ସିଏ ଭାବୁଥିବ ମୁଁ ଖର୍ଚ୍ଚ କଲେ ଇଏ ଚାରି ଜଣଙ୍କୁ ଦବାକୁ ପଡିବ। କିନ୍ତୁ ସେ ମନୋଭାବ ନ ରଖି ଏକା ଯାଆନ୍ତୁ, ଫ୍ୟାମିଲି ସାଙ୍ଗରେ ଭଲସେ ଏନ୍ଜୟ କରି ତ ଆସନ୍ତୁ। କୁହନ୍ତୁ, ଏବେ ତମେ କୁହ ରବି ଭାଇ, ଦେଖିଥିବ ମାଙ୍କୁ ଦର୍ଶନ କରିବାକୁ କିଛି ଲୋକ ଦର୍ଶନ କରିବାକୁ ଯାଇଥିବେ, କିଛି ଲୋକ ଭାଣ୍ଡାମି କରିବାକୁ ଯାଇଥିବେ, କିଛି ଲୋକ ଲାଇନ୍ ହଁ, ସେ ତିନି ଟାଇପର ଲୋକ ମିଳିବେ। ଫାଷ୍ଟ ଟାଇମରେ, ଫାଷ୍ଟ ଟାଇପ ଲୋକ, ଫାଷ୍ଟ ପଏଣ୍ଟ ମୁଁ କହୁଛି, ଦେଖିବେ କିଛି ଲୋକ ଯାଉଛନ୍ତି, ପ୍ରକୃତରେ ଯିଏ ମାନେ ମାଙ୍କର ଭକ୍ତ, ସିଏ ଯାଉଛନ୍ତି ମାଙ୍କୁ ଦର୍ଶନ କରି, ଭଲ ଭଲ ଭାବେ ସେ ଦର୍ଶନ କରି ଠାକୁରଙ୍କୁ ଦେଖି ଆସିବେ। ଏଇ ଯୋଉ ଟୋକାଳିଆ ଲୋକ ପିଲାଙ୍କ ପାଇଁ କିଛି କହୁନ, କେମିତି କଣ କରୁଛନ୍ତି? ଆଉ ଟୋକାଳିଆ ଲୋକ ପାଇଁ, ସିଏ ଯାଆନ୍ତି ଠାକୁରଙ୍କ ଦର୍ଶନ ଗୋଟେ ବାହାନା, ସିଏ ଯାଆନ୍ତି କେବଳ ମାଣ୍ଡୁ ପଟେଇବା ପାଇଁ। ଆଉ ଥାର୍ଡ ହଉଛି କିଛି ଜୁଟି ଥିବେ, ଧର ମଦୁଆ ଜୁଟି ଥିବେ, ସିଏ ଗଣ୍ଡଗୋଳ ସିଏ final। ଗଣ୍ଡଗୋଳ କିଛି ଖାଲି ହୋ ହେଲା ବେଳକୁ ଇଏ ବାହାରୁଥିବେ। ସବୁଠାରୁ ଫାଇଦା ହୁଏ, ମାନେ ତୁ ଚାରି ଜଣ ଭିତରୁ ଯୋଉ ଯାଇଦବୁ, ସବୁଠାରୁ ଫାଇଦା ହୁଏ କାର ଦେଖ, ଯିଏ ଗୁଟୁକା ପାନଟି ଖାଇଦବ ତାର ଫାଇଦା କଣ ହୁଏ ନା, ତମେ ଧର ଭୋକ ପାଇଁ ଆଉଟୁ ପାଉଟୁ ହଉଥିବ, ତା ପାଖରେ ଯଦି ପକେଟରେ 10ଟା ପାନ ଅଛି କି 10ଟା ଗୁଟୁକା ଅଛି, ସେ ତାର ତା ଭୋକକୁ ମେଣ୍ଟିବା ପାଇଁ ସେ ଗୁଟୁକାଟା ଚିରି ପକେଇଦବ। ତମେ ଅନେଇଦବ, ସି ତମେ ଭାବିବ କଣ, ଆ ସିଏ ତାର ତ ଗୁଟୁକା ଖାଇଲାଣି ଆଉ ସିଏ କଣ ଖାଇବ? ଖାଇବ। ତମେ ଯେତେବେଳେ ସିଟି ଗୋଟା ବାହାର କରିବ କି ଚାଲ ଆଇସ୍କ୍ରିମ ଟେ ଖାଇବା, ସିଏ ସେଠି କହିବ, ତାକୁ ପଚାରିବ, କହିବ, ଆରେ ଆଇସ୍କ୍ରିମ ଖାଇବୁ? କହିବ, ନା ମୁଁ ଖାଇବିନି। ତମେ ଯେତେବେଳେ ସେଠୁ, ତୁ କଣ ଏକଲା ତୋ ପାଇଁ ଆଣିପାରିବୁ କି? ଚାରି ଜଣ ଯାଇଛନ୍ତି ଯେହେତୁ ଚାରିଟା ଆଣିବୁ। ଚାରିଟା ଯେତେବେଳେ ତାକୁ ଗୋଟା ଦବୁ, ସିଏ ସାଙ୍ଗେ କଣ କରିବ କହିଲୁ? ପକେଇ ଦେଇକିରି ପୁଳୁଚ ଫୁଳୁଚ ଆଇସ୍କ୍ରିମ ତମର ସରିନଥିବ, ତାର ଆଗେ ସରିଯାଇଥିବ। ଏଇଭଳିଆ ସବୁ ସବୁ କଥା। ସାଙ୍ଗସାଥି ଏମିତି ସବୁ ହେଇକି ଆସୁଛନ୍ତି ନା କଣ? ମେନ୍ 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 ପଏଣ୍ଟ ରହେ କୋଉଠି, ମାନେ ଦେଖିବ ଯିଏ ମାନେ ଟୋକି ଚକରେ ଯାଆନ୍ତି, ଟୋକି ଚକରେ ଯାଆନ୍ତି, ଭଲ ହୁଏ କଣ ନା ହେଇରେ ସିଏ ଆଇଛି, ଦେଖ କେମିତି ଡ୍ରେସ ପିନ୍ଧିକି ଆଇଛି। ସିଏ ତାକୁ ଧରିକି ବୁଲୁଥିବ, କିନ୍ତୁ ଆର ଆରେ ସିଏ ତାକୁ ଧରିକି ବୁଲିଲେ, ତୁ ତୋ ମାଣ୍ଡୁ ଧରିକି ବୁଲିବୁ, ଅସୁବିଧା ସେ କଣ? ତାର ନଥିବ। ସିଏ ଖାଲି ବାଡେଇ ଖେଳି ତ ମନ ଆଉ ଶୁଣ, ଆଉ ଗୋଟେ ଇଣ୍ଟରେଷ୍ଟ କଥା, ଠାକୁର ଦେଖି ଯାଇଦେବେ, ଦେଖିବ ସବୁଠାରୁ ବଡ ଇଣ୍ଟରେଷ୍ଟ କଥା, କହିବେ ଆଉ ପଚାରିଦେବେ, ଆଉ ଠାକୁର ଦେଖି କାଲି ଯାଇଥିଲୁ, କଣ ଠାକୁର କଣ କେମିତି? ଠାକୁର ଟୋଟାଲ ଠାକୁର ପାଖକୁ ଯାଇନଥିବେ। କହିବେ ସେଠି ଠାକୁର କଣ ହେଲା ତ ହେଇଛି। ଭୟଙ୍କର ଦେଖ, ଦୃଶ୍ୟ। ସଜେଇଛି ଏମିତି, ମୁଣ୍ଡ ଖରାପ। ତା ସଜାଟାକୁ ଦେଖିବାକୁ ସେ ଯାଇଛି, ଠାକୁରଙ୍କୁ ଦେଖିବାକୁ ଖାଲି ବାହାରେ ବାହାରଟା କହିଦବ, ମେଢଟା ଏମିତି ସେମିତି। ଆଉ ବାସ୍, ଅଧେ ଲୋକ ଥେବେ, ଯିବେ ଖାଲି ଏ ଏଠି ସେଟା ହେଲା, ଏ ସିଏ ତ ପୂଜା ଖର୍ଚ୍ଚ କରୁଛନ୍ତି, ତମର ସେଠି କଣ, ଏଠି ସେଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଠି ଆଉ ଟିକେ ଇଏ ହେଇଥିଲେ ଭଲ ହେଇଥାନ୍ତା। ସିଏ ଲୋକଙ୍କର କାମ ହିଁ ସେଇଆ। ଲୋକ କହିବେ, ସେମିତି ଦେଖିକି ଆସିବେ, ବାହାରୁ ଦେଖିଦେବେ, ଭିତରେ ଦେଖିନଥିବେ। ପଚାରିଲା ମାନେ ହଁ, ବାହାର ବଢିଆ ଥିଲା, ଇଏ ଥିଲା, ସିଏ ଥିଲା। ସବୁଠାରୁ ଇଣ୍ଟରେଷ୍ଟ କଥା, ଯିଏ ଗୁଟୁଆ ପାନ ଖାଉଥିବ। ସେଇ କଥାଟା ହିଁ ଇଣ୍ଟରେଷ୍ଟ। ସେ ତାର କିଛି ଖର୍ଚ୍ଚ କରିବାକୁ ପଡିବନି, କାହିଁକି ନା ସିଏ ତା ପାଖରେ ଘରୁ ଗଲାବେଳେ 10 ଟଙ୍କାରେ ପାନ ନେଇଯାଇଥିବ ପାଞ୍ଚ ଖଣ୍ଡ, ତମେ ଘରୁ ଗଲାବେଳେ 500 ଟଙ୍କା ନେଇଥିବ, ତମ 500 ଟଙ୍କା ପଳେଇଥିବ, ତା 10 ଟଙ୍କାର ପାନ ଥବ ଗୋଟାଏ, ଖାଇକିରି ପୁଣି ଲାଷ୍ଟକୁ ତମ ସାଙ୍ଗରେ ଆସିବ, ତମରି ସାଙ୍ଗରେ ଖର୍ଚ୍ଚ କରିବ, ତାରି ପାନ ଖାଇକିରି ଆସିବ, ତାର ଆଠଣା ଖର୍ଚ୍ଚ ହବା ନାହିଁ। ସବୁଠାରୁ ବଡ କଥା ହେଲା ପାନ ଗୁଟୁଆ ଯିଏ ଖାଇଦବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହଉଛି ଦଶହରାରେ କେମିତି ଲୋକମାନେ ଗାଁରେ ମନାନ୍ତି, ସେଇ ସବୁର ଇଏ କଥା। ତ ଆମେ ଏତିକି ଅନୁରୋଧ କରିବୁ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଯାଆନ୍ତୁ, ଭଲ ସୁରକ୍ଷିତ ମାଆଙ୍କ ରୁହନ୍ତୁ, ଦର୍ଶନ କରି ମାଆଙ୍କ ଆସନ୍ତୁ। ଦର୍ଶନ କରନ୍ତୁ। ମାଙ୍କୁ ଏତେ ବର୍ଷ ଦିନ ପରେ, ଏତେ ବର୍ଷ ପରେ ଦେଖିବାକୁ ପାଇଲେ, ସେତିକି ଭାଗ୍ୟବାନ ଆପଣ ବୋଲି ଦେଖିବାକୁ ପାଇଲେ। ଏତିକି ରିକ୍ୱେଷ୍ଟ କରୁଛି, ଭଲରେ ଯାଆନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣମାନଙ୍କ ପରିବାର ଖୁସିରେ ରହୁ। ଏତିକି କହିକି ମୋହନ ରବି ବିଦାୟ ନେଉଛୁ। ନମସ୍କାର। ଜୟ ଜଗନ୍ନାଥ।